ଘରକୁ କାଢ଼ିଦେଲେ ତାଙ୍କେ ମୋତେ ରାସ୍ତା ପଛରେ ମୋ ସହିତ ମାଡ଼ ଲାଗିଲେ, ମୁଁ ହେଲେ ଡରିଲି, ମୁଁ ହେଲେ ମାଡ଼ ଲାଗିଲେ। ମୁଁ ଏବେ ଏଠି ଗୋଟେ ଅଟୋଟାରେ ଗୋଟେ ବସିଛି, ସେ ଅଟୋଟାରେ ମୁଁ ପେଟ୍ରୋଲ ବି ଆଣିଦେଇଛି, ଆଉ ମୁଁ ଯଦି ମରିବି ତାଙ୍କ ହାତରେ ମରିବି, ମୁଁ ନିଛ ମରିବି। ମାତ୍ର ମୁଁ ମରିବାର କାରଣ ହେଉଛନ୍ତି ସେମାନେ ନିଜ ଉନ୍ନତି ସଜା ବି ମିଳେ କି ଆତ୍ମା ବି ମେରେ ଶରୀର ସେ ନିକଲ ଯାଉଛି। ସ୍ମେଲ ହଉଥିଲା, ତାପରେ ସେ କହିଲା ନିଜେ ମୁଁ ନିଜେ ନିଜେ ମରିଯିବି, ତ ମୁଁ ବହୁତ ଟର୍ଚର କରିବି, ବହୁତ ହଇରାଣ କରିବି, ତ ମୁଁ ରକ୍ଷା ଦେବିନି ଶାନ୍ତିରେ ବୋଲି ବାପା କେମିତି କହିଲା। ଢାଳି ଉପରେ କ'ଣ କ'ଣ କାରଣକୁ କେତେବେଳେ ସାଡ଼ନଲି ଏମିତି ଘଟଣା ଘଟିଲା, ଉପରେ କିରୋସିନ ଢାଳି ହେଇକିରି ତାଙ୍କେ ନିଜକୁ ନିଜେ ନିଆଁ ଲଗେଇଥିଲେ। ସେଇ ସମୟରେ ସେଇ ଲୋକ ଯାହା ଦେଖିଥିଲେ, ସେଇଠି ଅଛନ୍ତି ଯାହା ଲୋକ, ସେଇ ଯେଉଁ ଛକରେ ଥିଲେ, ବହୁତ ଗୁଡ଼ିଏ ପାଣି ଫାଣି ସବୁ ଆଣିକି ଫିଙ୍ଗା ପକଡ଼ା କଲେ ଝିଅ ଉପରେ। ବାପା ଘରକୁ ଯାଇକିରି ବଡ଼ କମଳଡ଼ି ଆମର ଗନ୍ଥା ଘରୁ ଧରିକି ଆସିଲେ, ଗଦେଶ ତକିଆ ପକିଆ ଯାହାକି ଘର ତାଙ୍କୁ ଯାହା ମିଳିଲା ସେ ସମୟରେ ଆଣିକି ଝିଅ ଉପରେ ଘୋଡ଼େଇକିରି ଝିଅର ନିଆଁକୁ ଲିଭେଇଥିଲେ। ଆମ୍ବୁଲାନ୍ସ ଡାକିକିରି ସେଇଟା ଲୋକ ଆମ୍ବୁଲାନ୍ସ ଡାକିଥିଲେ, ଆମ୍ବୁଲାନ୍ସ ଭିତରେ ବସେଇକି ମୋ ସ୍ୱାମୀ ମେଡ଼ିକାଲକୁ ଧରିକି ଆସିଥିଲେ।